ବହୁ ପୁରାତନ କାଳର କଥା। ଏକ ଗାଁରେ ଜଣେ ଗରିବ କାଠକଟାଳି ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟେ ଏବଂ ତାହାକୁ ସହରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଏ। ଦିନେ କାଠ କାଟୁଥିବା ସମୟରେ ହଠାତ୍ ତାର କୁରାଢ଼ୀଟି ପାଖରେ ଥିବା ଏକ ଗଭୀର ପୋଖରୀ ଭିତରେ ପଡ଼ିଗଲା। କାଠକଟାଳିଟି ବହୁତ ଦୁଃଖୀ ହୋଇଗଲା, କାରଣ ସେହି କୁରାଢ଼ୀଟି ହିଁ ତାର ରୋଜଗାରର ଏକମାତ୍ର ମାଧ୍ୟମ ଥିଲା। ସେଇ ପୋଖରୀ କୂଳରେ ବସି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ପୋଖରୀ ମଧ୍ୟରୁ ଜଳଦେବତା ପ୍ରକଟ ହେଲେ। ସେ କାଠକଟାଳିକୁ କାନ୍ଦିବାର କାରଣ ପଚାରିଲେ। ସବୁ କଥା ଶୁଣିବା ପରେ ଦେବତା ପାଣି ଭିତରୁ ଏକ ସୁନା କୁରାଢ଼ୀ କାଢ଼ି ଆଣିଲେ ଏବଂ ପଚାରିଲେ, ଏଇଟି କି ତୁମର କୁରାଢ଼ୀ? କାଠକଟାଳିଟି କହିଲା, ନା ପ୍ରଭୁ, ଏହା ମୋର ନୁହେଁ। ଦେବତା ପୁଣି ପାଣି ଭିତରକୁ ଗଲେ ଏବଂ ଏଥର ଏକ ରୂପା କୁରାଢ଼ୀ ଧରି ବାହାରିଲେ। କାଠକଟାଳିଟି ପୁଣି ମନା କଲା। ଶେଷରେ ଦେବତା ତାର ସେହି ଲୁହା କୁରାଢ଼ୀଟି କାଢ଼ିଲେ। କାଠକଟାଳିଟି ଖୁସି ହୋଇ କହିଲା, ହଁ ପ୍ରଭୁ, ଏଇଟି ହିଁ ମୋର କୁରାଢ଼ୀ। ଫଳାଫଳ, କାଠକଟାଳିର ସାଧୁତା ଓ ସତ୍ୟବାଦିତାରେ ପ୍ରସନ୍ନ ହୋଇ ଜଳଦେବତା ତାକୁ ସେହି ସୁନା ଓ ରୂପା କୁରାଢ଼ୀ ଦୁଇଟି ମଧ୍ୟ ଉପହାର ସ୍ୱରୂପ ଦେଇଦେଲେ। ସାଧୁତା ହିଁ ସର୍ବଶ୍ରେଷ୍ଠ ପନ୍ଥା। ଜୀବନରେ କେବେ ବି ଲୋଭ କରିବା ଉଚିତ ନୁହେଁ। ଯେଉଁମାନେ ସଚ୍ଚୋଟ ରହନ୍ତି ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ପାଇଥାନ୍ତି।